ହେଲା ଭାଇ ମୁଁ ଅଢ଼େଇ ଦିନି ଅଢ଼େଇ ଘଣ୍ଟା ଅଢ଼େଇ ମିନିଟ୍ ଅଢ଼େଇ ସେକେଣ୍ଡ ହେଲା କିଛି ଖାଇନି ପଇସା ଦିଅ ମୁଁ କରିବୁ ପେଟ ଆଉଟ ମାରେ କିଛି ପଇସା ଦିଅ ଭାଇ ଆଉ ରହ ଭାଇ 10 ଟଙ୍କା ଦେନା ବାହାର ଗୋଟେ ଭିକାରୀ ଠିଆ ଅଛି ତାକୁ ଦେଇଦବ ହଉ ନେ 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 10 ଟଙ୍କା ତ ନାହିଁ 50 ଟଙ୍କା ନେ ତାକୁ ଦେଇଦବୁ ସେ ଖାଉ କିଛି। अरे भाई घरे कहीं ना मो पाखे भी पैसा नहीं मुझे केमती देवी तो तुम जाओ भगवान है कहाँ रे तुम 50 टका मिल गया